ଜୟ ଜଗନ୍ନାଥ, ଜୟ ମା ବସନ୍ତେ। ଆଜିକାର ବ୍ଲଗ ଚାଲନ୍ତୁ ଦେଖିବା। ମୋ ଚ୍ୟାନେଲ ହେଲା ଡି ଲାଇଫଷ୍ଟାଇଲ ପି। ଟିକେ ବର୍ତ୍ତମାନ ପଳେଇବା ଭଦ୍ରକ ଷ୍ଟେସନ। ଭଦ୍ରକ ଷ୍ଟେସନରୁ ହଠାତ୍ ଉଠିଗଲି ଟ୍ରେନ୍ ଉପରେ। ତାପରେ ଟ୍ରେନରେ ବହୁତ ଭ୍ୟୁ ମଜା ନେଲି। ତାପରେ ମୁଁ ଟିକେ ଗରମ ଲାଗିଲା, ପଙ୍ଖା ଖାଇବା ପାଇଁ ଉପରକୁ ଚଢ଼ିଗଲି। ଚଢ଼ିଲା ପରେ ମହାନଦୀ ଆସିଲା, ତାର ଭ୍ୟୁର ମଜା ନେଲି, ଏନ୍ଜୟ କଲି। ଏଠି ଭାଇ ସକାଳୁ ସକାଳୁ ଉଠି ତାଙ୍କ ନିଦା ପୁରା ହେଇନାହିଁ। ଏଠି ଗଜିଆ ବହୁତ ମନ ଦୁଃଖ ଥିଲା, ସେଥିପାଇଁ ଗଜିଆକୁ କିଛି କହି ରଗେଇ ଦେଲା ପପୁନୁ। ପପୁନୁ ବି କିଛି ମଜା ମସ୍ତି କରୁଥିଲା। ତାପରେ ଜଷ୍ଟ ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ ଆମେ ସବୁ। ତାପରେ ବର୍ତ୍ତମାନ ଚାଲିଲୁ ଚାଲିଲୁ, ତାପରେ ମେଟ୍ରୋ ସାମାନ ନେଇ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ କାଟି ଜିପ୍ ଲାଇନ୍ରେ ଉଠିଗଲୁ। ତାପରେ ଗଜିଆ ପଛରେ ଥିବ, ଗଜିଆ ଯିବ ଉଠି। ତାପରେ ମେଟ୍ରୋରେ ଜଷ୍ଟ ଆମେ ଦୁଇ ଜଣ ଛିଡ଼ା ହେଇଗଲୁ। ଛିଡ଼ା ହେଲା ପରେ ଭ୍ୟୁର ମଜା ନେଇ ମୁଁ କ୍ୟାମେରା ଟିକେ ଗଜିଆଡ଼ି ପପୁନ ଆଡ଼ି ବୁଲେଇଲି। ଏଠି ଦେଖିପାରୁଥିବେ, ସବୁ ଲୋକ ଧାଡ଼ି ଧାଡ଼ି ହେଇ ବସିଛନ୍ତି, ଆମ ପାଇଁ ଜାଗା ନାହିଁ। ତଥାପି ରୁମ୍ରେ ଆସି ହଠାତ୍ ପହଞ୍ଚିଗଲୁ। ପହଞ୍ଚିଲା ପରେ ବୁଲାବୁଲି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଭୋକ ଲାଗିଲା। ଭୋକ ଲାଗିଲାରୁ ଆମେ ଗଲୁ ଟିକେ ବାହାରକୁ ଖାଇବା ପାଇଁ। ଏଇଠୁ ବ୍ଲଗ୍ ସରିଲା। Like, share, comments please guys. जमानी च बलिए ओ ओरा के सिरा पर नहीं।